ଧରିତ୍ରୀରେ ଧରାବତରଣ କରିଛନ୍ତି ମା ଦୁର୍ଗା। ଆମେ ରହିଛୁ ଆଜି ଯେଉଁ କୁଅଁରପୁର ପୂଜା ମଣ୍ଡପରେ, ଯେଉଁଠି ମାଙ୍କର ବଡ଼ ପୂଜା ଅର୍ଥାତ୍ ଅଷ୍ଟମୀ ପୂଜା ପାଳନ ହେଉଛି। ଦୀର୍ଘ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ମାଙ୍କ ନବଦୁର୍ଗା ପୂଜା, 9ଟା ମାଙ୍କ ରୂପ, ତେଣୁ ନବଦୁର୍ଗା ପୂଜା ଏ ବର୍ଷ ପାଳିତ ହେଉଛି କୁଅଁରପୁରରେ। ମୁଁ ଏଠିକାର ମୁଖ୍ୟ ପୂଜକ ଏବଂ ମୁଁ ପୁରୋହିତ ମଧ୍ୟ, ଏବଂ ମୋ ସାଥିରେ ଆଉ ଅନ୍ୟାନ୍ୟ ନନାମାନେ ଅଛନ୍ତି, ସାର୍ ମଧ୍ୟ ଅଛନ୍ତି। ତେଣୁ ସେ ଯାହା ହଉ, ଆମର ଏଇ ନବଦୁର୍ଗା ପୂଜା ବହୁତ ଆଡ଼ମ୍ବରରେ ପାଳିତ ହେଲା କୁଅଁରପୁରରେ। ହବ ବୋଲି ଆମେ ଆଶା କରିନଥିଲୁ, କିନ୍ତୁ ବହୁତ ଆଡ଼ମ୍ବରରେ ପାଳିତ ହେଲା ନବଦୁର୍ଗା ପୂଜା, ସୌଭାଗ୍ୟର କଥା। ତେଣୁ ଆଗକୁ ଏଇ ଅନୁଷ୍ଠାନ ଚାଲୁ ରହିବ। ମହାତ୍ମାମାନେ ମାଙ୍କ 9ଟା ରୂପ ସେ ଯେତେବେଳେ ସୃଷ୍ଟି ହେଇଥିଲେ, ମା ସମସ୍ତ ଦେବତାମାନେ ତାଙ୍କୁ ସୃଷ୍ଟି କରିଥିଲେ ସେ 9 ରୂପରେ, ଏବଂ ନବରାତ୍ରରେ ପୂଜା ହେଇଥିଲେ ସେ। ତେଣୁ ବାକି ତକ ସାର୍ ଆଉ ଟିକେ କହିବେ। ଆପଣ ଶୁଣିପାରୁଥିବେ ଯେଉଁ ମୁଖ୍ୟ ଯେଉଁ ପୁରୋହିତ ରହିଥିଲେ, ତାଙ୍କର ଯେଉଁ ରହିଥିଲା ପ୍ରତିକ୍ରିୟା ରହିଥିଲା, ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ଆଉ ଜଣେ ପୁରୋହିତ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିବା। ଆମର ଭାରତବର୍ଷ ପ୍ରସିଦ୍ଧ ଅଛି ନବରାତ୍ର ବିହିତ ପୂଜା ହୁଏ, ତେଣୁ ଆମର ଏଠି ମଧ୍ୟ ସେହା ଆମର ଗ୍ରାମବାସୀ ତଥା ଏଠିକାର ଯିଏ ମୁଖ୍ୟ ପୁରୋହିତ, ତାଙ୍କର ଇଚ୍ଛା ଥିଲା କିନ୍ତୁ ସେଇଟା ସାକାରରେ ହେଇପାରିନଥିଲା। ଏହି ବର୍ଷ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁଟାକି ସିଏ ନବରାତ୍ରି ବିହିତ ପୂଜାକୁ 9ଟି ମୂର୍ତ୍ତି କରି ତାକୁ ବିଶେଷ ଭାବରେ ପୂଜା ପାଳନ କରାଯାଉଅଛି। ମା 9ଟି ରୂପରେ ଭକ୍ତକୁ ବର ଦେବା ପାଇଁ ଅବତୀର୍ଣ୍ଣ ହୋଇଥିଲେ, ଏହା ଚଣ୍ଡୀରେ ପ୍ରମାଣ। ତେଣୁ ସେହି 9ଟି ରୂପରେ ବର୍ତ୍ତମାନ ସାକାରେ ଅଦ୍ୱୈତରୁ ଦ୍ୱୈତବାଦ ଏବଂ ସାକାରବାଦରେ ସେ 9ଟି ରୂପରେ ଅବତୀର୍ଣ୍ଣ ହୋଇ ଭକ୍ତମାନଙ୍କୁ ସିଏ ମନବାଞ୍ଛା ପୂର୍ଣ୍ଣ କରୁଛନ୍ତି। ଗତି କରି ଦୀର୍ଘ 25 ବର୍ଷ ଧରି ପୂଜା ପାଇଆସୁଛନ୍ତି ମା, ଏବଂ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେଉଁ ଆମର ରହିଛନ୍ତି କୁଅଁରପୁର ଦୁର୍ଗା ପୂଜା କମିଟିର ଜଣେ ସଦସ୍ୟ ଆମ ପାଖରେ ଅଛନ୍ତି, ସିଧାସଳଖ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। କେତେ ଦିନ ଧରିକି ଏ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ପୂଜା ହେଉଛି, ମଧ୍ୟ ତାଙ୍କ ପାଖରୁ ସିଧା ଶୁଣିବା। ଏ ପୂଜା 5 ଦିନ ଧରି ଚାଲିବ। ଏ ପୂଜା ଆମର ମାଙ୍କର ପୂଜା ହବ, ଆଉ ଯାତ୍ରା ହଉଛି, ବିଭିନ୍ନ ପ୍ରକାର ଅନୁଷ୍ଠାନିକ କାମ ହଉଛି, ପୂଜକ ସବୁ ବାହାର, ଦର୍ଶକ ସବୁ ବିଭିନ୍ନ ବିଭିନ୍ନ ଗାଁରୁ ଆସୁଛନ୍ତି। ଏବେ ବି 5-7 ଜଣ 5-7ଟା ଗାଁରୁ ଆସୁଛନ୍ତି। ଆପଣ ଶୁଣିପାରୁଥିବେ ପାଖାପାଖି 3-4ଟି ପଞ୍ଚାୟତର ଶହ ଶହ ଭକ୍ତ ଆଜି ସମାଗମ ହେଇଥିଲା ଯେଉଁ ମାଙ୍କ ନବଦୁର୍ଗା ପୂଜା, ଯେଉଁ ଅଷ୍ଟମୀ ପୂଜାରେ ସେମାନେ ପୂଜା ନେଇ ଆସିଥିଲେ, ଏବଂ ପାଖାପାଖି 7 ଦିନ ଧରି ଏଠାରେ କାର୍ଯ୍ୟକ୍ରମ ହେବ, ଏବଂ ବହୁ ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଏବଂ ମେଳା ମଧ୍ୟ ବସିଛି, ଲୋକମାନେ ତାକୁ ଉପଭୋଗ କରୁଛନ୍ତି। ମାଆଙ୍କର ଯେଉଁ ନବଦୁର୍ଗା ପୂଜା ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସୁଛନ୍ତି, ଏବଂ ଯେହେତୁ ଏଇଟା ଓଡ଼ିଶା ପଶ୍ଚିମବଙ୍ଗ ସୀମାବର୍ତ୍ତୀ ଅଞ୍ଚଳ, ପଶ୍ଚିମବଙ୍ଗର ଯେଉଁ ନୀତିକାନ୍ତିକୁ ନେଇ ଏଠାରେ ପୂଜାର୍ଚ୍ଚନା ହେଇଥାଏ, ଏବଂ ଯେଉଁ ପଶ୍ଚିମବଙ୍ଗର ମଧ୍ୟ ମୂର୍ତ୍ତି କାରିଗର ସେ ମଧ୍ୟ ଏହି ମୂର୍ତ୍ତି ତିଆରି କରିଛନ୍ତି, ନବଦୁର୍ଗା ମୂର୍ତ୍ତି ନିର୍ମାଣ ସହିତ ମାଆଙ୍କ ମୂର୍ତ୍ତି ମଧ୍ୟ ତିଆରି କରିଛନ୍ତି। ଏବଂ ଏହାକୁ ଦେଖିବା ପାଇଁ କେବଳ ଯେ ଓଡ଼ିଶା କହିପାରିବାନି, ପଶ୍ଚିମବଙ୍ଗର ମଧ୍ୟ ଲୋକମାନେ ଏଠାରେ ସାମିଲ ହୋଇଛନ୍ତି। ଆମେ ସିଧାସଳଖ କଥା ହେବା ଆଉ ଜଣେ ସଦସ୍ୟଙ୍କ ସହିତ, ଗ୍ରାମବାସୀଙ୍କ ସହିତ, ସେ କ'ଣ କହୁଛନ୍ତି। ପୂଜା ଆମର 25 ବର୍ଷ ବୃତ୍ତି ସିଲ୍ଭର ଜୁବଲି ଚାଲିଛି ଆମର। ଆମେ ଏ ବର୍ଷ ସବୁ ଯୁବପିଢ଼ିକୁ ନେଇକି ଆମେ ନବଦୁର୍ଗା ପୂଜା ଆୟୋଜନ କରିଛୁ। ଆମର 20 ତାରିଖରୁ 25-26 ଯାଏଁ ଆମର ପ୍ରୋଗ୍ରାମ ଅଛି, ପୁଣି ତାପରେ ଆମର ଲକ୍ଷ୍ମୀ ପୂଜା ଗୋଟେ ଅଛି, ଯେହେତୁ ନବଦୁର୍ଗା ପୂଜା ହୁଏ ମାନେ ତା ସାଙ୍ଗରେ ଲକ୍ଷ୍ମୀ ପୂଜା କରିବା ଆବଶ୍ୟକ ଅଛି। ତେଣୁ ଆମେ ଯେତିକ ପାରୁଛୁ ଚେଷ୍ଟା କରୁଛୁ ମାଆଙ୍କର ଆଶୀର୍ବାଦରେ। ଆମର ଯାତ୍ରା ତ ଆମର ଯେହେତୁ ଆମେ ୱେଷ୍ଟବେଙ୍ଗଲ ଓଡ଼ିଶା ମଧ୍ୟ ରହୁଛେ, ଆମର ଯାତ୍ରାଟା ଏଠି ସବୁଠୁ ପ୍ରାଧାନ୍ୟ। ତା ଫଳରେ ଆମର ଆଜି ଛୋଟ ଛୋଟ ପିଲାଙ୍କୁ ନେଇକି ଡ୍ୟାନ୍ସର ପ୍ରୋଗ୍ରାମ ଅଛି, କାଲି ମଧ୍ୟ ଆଉ ଗୋଟେ ଛୋଟ ମୋଟ ପିଲାଙ୍କୁ ନେଇକି ନୃତ୍ୟ ପରିବେଷଣ ହେବ, ଏବଂ ଯେଉଁ ବିଗତ ଦିନ ଆମର ରାବଣ ପୋଡ଼ି ଥିଲା, ଆମେ ରାବଣ ପୋଡ଼ିଟାକୁ ଆମେ ଏଠି କ୍ୟାନସଲ୍ କରୁଛୁ, କାରଣ ବାଣ ଫାଣ ପୋଡ଼ିଲା ବେଳକୁ ପ୍ରଦୂଷଣ ଦୂଷିତ ହେଲା, ସେଥିପାଇଁ ଆମେ ଏଠାକୁ ବନ୍ଦ କରୁଛୁ। ଶୁଣିପାରୁଥିବେ ଯେଉଁ ଭଲ କଥାରେ, ରାବଣ ପୋଡ଼ିରେ ଯେଉଁ ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଏ ବର୍ଷ ବନ୍ଦ କରାଯାଇଛି, ଏବଂ ମାଆଙ୍କର ନବରାତ୍ରି ପାଳନ କରାଯାଉଛି, ନବଦୁର୍ଗା ପାଳନ କରାଯାଉଛି। ଏ ହେଲା କୁଅଁରପୁର ଯେଉଁ 25 ବର୍ଷ ଉପଲକ୍ଷେ ମାଆଙ୍କର ଯେଉଁ ନବଦୁର୍ଗା ପୂଜାର ଯେଉଁ ପୂଜା ମଣ୍ଡପରେ ରହିଥିଲା ଯେଉଁ ପ୍ରତିକ୍ରିୟା, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର କୁଅଁରପୁରରୁ
ଆଲୋକ ଚନ୍ଦ୍ର ଘଡ଼େଇ, ଓଡ଼ିଶା ଭାସ୍କର ଲାଇଭ।